ଯେଉଁ ଛାତ୍ରଛାତ୍ରୀମାନେ ଭଲ ଅଧ୍ୟୟନ କରନ୍ତି, ଠିକ୍ ରୂପେ ବୁଝନ୍ତି ଏବଂ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତି, ପାଠକୁ ମନେ ରଖିବା ପାଇଁ ଚେଷ୍ଟା କରିବି ଭଲ ରୂପେ ମନେ ରଖିପାରନ୍ତି ନାହିଁ ବା କୌଣସି ଇଣ୍ଟରଭ୍ୟୁ, ସାକ୍ଷାତକାର ବା ପରୀକ୍ଷା ସମୟରେ ଭଲ ଜାଣିଥିଲେ ବି ଭୁଲି ଯାଆନ୍ତି। ସେମାନଙ୍କର ସେ ସମୟରେ ମୁଣ୍ଡ ଗୋଳମାଳ ହୋଇଯାଏ, ଯାହାଫଳରେ ପରୀକ୍ଷାରେ ଭଲ ଲେଖିପାରନ୍ତି ନାହିଁ, ନର୍ଭସ୍ ହୋଇଯାଆନ୍ତି। ସେମାନଙ୍କ ପାଇଁ ହୋମିଓପାଥିର ଆମେ ତାକୁ ସ୍ମୃତି ସୁଦ୍ଧା ବୋଲି ରୂପେ ବ୍ୟବହାର କରିଥାଉ, ସ୍ମୃତି ସୁଦ୍ଧା ବୋଲି କହିଥାଉ। ଆନାକାର୍ଡ଼ିୟମ୍ 30 ଏବଂ କ୍ୟାଲିଫସ୍ 6X, ଏ ଦୁଇଟା ଔଷଧ ମୁଁ ଦେଇକି ଅନେକ ସଫଳତା ପାଇଛି, ଅନେକ ଲୋକଙ୍କ ଠାରେ ପ୍ରୟୋଗ କରିକି। ଆନାକାର୍ଡ଼ିୟମ୍ 30 3-4 ଟୋପା ଗୋଟେ ଚାମଚ ପାଣି ସହିତ, ବା ନହେଲେ ସିଧାସଳଖ ଜିଭରେ ପକାଇ ହେବ, ବା ଚାମଚେ ପାଣି ସହିତ ତାକୁ ନେଇ ହେବ, ଅଳ୍ପ ପାଣି, ଅଧା ଚାମଚ ପାଣି, ଅଧା ଚାମଚରୁ ଚାମଚାଏ ପାଣି ସହିତ। ତା'ର ଅଧଘଣ୍ଟାଏ ପରେ କ୍ୟାଲିଫସ୍ 6X 4-5ଟା ବଟିକା ଚାପି ଚାପି ଖାଇ ହେବ, ସକାଳେ, ଖରାବେଳେ, ସନ୍ଧ୍ୟାରେ ଏବଂ ରାତିରେ। ଏଇଭଳି ଦିନକୁ 4 ଥର ଏହା ସାଇକେଲ ଭଳି ନେଇ ହେବ। ପରୀକ୍ଷାର 10-15 ଦିନ ପୂର୍ବରୁ ବା ପରୀକ୍ଷା ସମୟରେ ଆମେ ଯଦି ୟାକୁ ନେବା ତାହେଲେ ନର୍ଭସନେସ୍ ହେବାନି, ଭଲ ରୂପେ ପାଠକୁ ମନେ ରଖିପାରିବା, ଲେଖିପାରିବା, ସଫଳ ହୋଇପାରିବା।